ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାଗୃହରେ ମା ନାରାୟଣୀ ସାହିତ୍ୟ ଓ ସଂସ୍କୃତି ପରିଷଦର ଅଷ୍ଟମ ବାର୍ଷିକ ଉତ୍ସବ ବିପିନୀ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏହି ଉତ୍ସବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଦୀପ ଧୂପ ପୁଷ୍ପ ଦେଇ ଶୁଭ ଉଦ୍ଘାଟନ କରି କହିଲେ ଯେ ସାହିତ୍ୟ ବଞ୍ଚିବା ଶିଖାଏ ଚକ୍ରଧର ମହାପାତ୍ର ପ୍ରଫୁଲ୍ଲ କୁମାର ସାମନ୍ତରାୟ ବୀରେନ୍ଦ୍ର ମହାନ୍ତି ବିଜୟଲକ୍ଷ୍ମୀ ଦାସ ମିଶ୍ର ଏବଂ ବିଶ୍ୱପ୍ରକାଶ ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସାହିତ୍ୟିକମାନଙ୍କ ରଚନାରେ ସମାଜ ପାଇଁ କଲ୍ୟାଣକାରୀ ଦିଗ୍ଦର୍ଶନ କଥା ରଖିବାକୁ ପରାମର୍ଶ ଦେଇଥିଲେ ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ସୁପ୍ରଭା ଲୋକାର୍ପିତ ହେବା ସହ ପ୍ରଫୁଲ୍ଲ କୁମାର ମହାପାତ୍ର ଶାନ୍ତିପ୍ରିୟା ମିଶ୍ର ସଦାଶିବ ମିଶ୍ର ମଞ୍ଜୁଶ୍ରୀ ମିଶ୍ର ରଶ୍ମି କର କବିଶ୍ରୀ କଳାଚାନ୍ଦ ଶରତଚନ୍ଦ୍ର ଗୋଛାଏତ ଗୌତମ ଗୁରୁ ପ୍ରମିଳା ମହାରଣା ଆଲୋକ ପ୍ରଧାନ ଜଗବନ୍ଧୁ ବରାଳ କେଶବ ଖଣ୍ଡୱାଳ ରମେଶ ଚନ୍ଦ୍ର ମହାନ୍ତି ଏବଂ ଅନିରୁଦ୍ଧ ମହାନ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବକୁ ସଂଯୋଜନା କରିଥିଲେ ମଞ୍ଜୁଶ୍ରୀ ମିଶ୍ର ଏବଂ କ୍ରିଷ୍ଣା ମହାପାତ୍ର ମିନତୀ ପଟ୍ଟନାୟକ ଡକ୍ଟର ସସ୍ମିତା ମିଶ୍ର ସୁରେଶ ପଟ୍ଟନାୟକ ଯୋଗେଶ୍ୱର ପ୍ରହରାଜ ରବୀନ୍ଦ୍ର ପଟ୍ଟନାୟକ ବିଜୟ ପଣ୍ଡା ପ୍ରମିଳ ନନ୍ଦ ଚିନ୍ମୟୀ ଗଜେନ୍ଦ୍ର ନିତ୍ୟାନନ୍ଦ ପାଣିଗ୍ରାହୀ ଡକ୍ଟର ଡମ୍ବୃଧର ଭୋଳ ମିନତି ମିଶ୍ର ହେମନ୍ତ ମହାରଣା ଚନ୍ଦ୍ରଶେଖର ମହାରଣା କନକଲତା ଦାସ ରୋଜାଲିନୀ ପଣ୍ଡା କମଳିନୀ ପାଣିଗ୍ରାହୀ ସୁପ୍ରଭା ଗୁରୁ ପ୍ରମୁଖ ସୁରଚିତ କବିତା ପାଠ କରିଥିଲେ ଶେଷରେ ସମ୍ପାଦକ କାବ୍ୟ ସାରଥୀ ସୁରେନ୍ଦ୍ରନାଥ ଗୁରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବିରୋ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍